ଆସିଲା ଏକ ଟଙ୍କା ସୁଭଦ୍ରା ଖାତାକୁ। ପରୀକ୍ଷା ମୁତାବକ ଭାବେ ସୁଭଦ୍ରା ଖାତାକୁ ଆସିଗଲା। 9 ତାରିଖର ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଆସିଯିବ। ପରୀକ୍ଷାମୂଳକ ଭାବେ ସୁଭଦ୍ରା ଖାତାକୁ ଗଲା ସୁଭଦ୍ରା ଟଙ୍କା। ମିଳିଲା ହିତାଧିକାରୀ ଖାତାକୁ ଏକ ଟଙ୍କା ଲେଖାଏଁ ପଠାଯାଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। 9 ତାରିଖ ପ୍ରଥମ କିସ୍ତିରେ ଦ୍ୱିତୀୟ ପର୍ଯ୍ୟାୟର ସମ୍ପୂର୍ଣ୍ଣ ଟଙ୍କା ଆସିବ। ସୂଚନା ଅନୁଯାୟୀ, ଆଜିଠାରୁ ହିତାଧିକାରୀମାନେ ଆକାଉଣ୍ଟକୁ ପଠାଯିବ ଏକ ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ, ଏହାର ପରୀକ୍ଷଣ ପାଇଁ ସମସ୍ତ ଆକାଉଣ୍ଟକୁ ଏକ ଟଙ୍କା ଲେଖାଏଁ ପଠାଯାଇଥିବା। ଅକ୍ଟୋବର 9 ତାରିଖ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ଆପଣ ମୋଦି ସରକାରଙ୍କ ସୁଭଦ୍ରା ଯୋଜନା ଟଙ୍କା ପାଇ ନାହାନ୍ତି କି? ଏଥିପାଇଁ ମନରେ ରହିଛି କି ଅବସାଦ? ତେବେ ଆପଣଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା 9 ତାରିଖରେ ଦିଆଯିବ। ଏହା ପୂର୍ବରୁ ପ୍ରତି ଯୋଗ୍ୟତା ଉପଭୋକ୍ତାଙ୍କ ଖାତାରେ ପରୀକ୍ଷାମୂଳକ ଭାବେ ଯିବେ ଟଙ୍କାଟିଏ ଲେଖାଏଁ। ଠିକ୍ ଆଗ ଥରକ ପରି ଏଥିପାଇଁ ସରକାରୀ ସ୍ତରରେ ସମସ୍ତ ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି। ଆକାଉଣ୍ଟ ଲିଙ୍କ ମଧ୍ୟ ସରିଛି। ତେବେ ଆକାଉଣ୍ଟ ଲିଙ୍କ ଯାଞ୍ଚ ପାଇଁ ଆଜିଠାରୁ ସମସ୍ତ ବାକି ପଡ଼ିଥିବା ଯୋଗ୍ୟ ହିତାଧିକାରୀ ଖାତାକୁ ଏକ ଟଙ୍କା ଲେଖାଏଁ ପଠାଯିବ। ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଏହା ପଦକ୍ଷେପ ନିଆଯାଇଛି। ସୋମବାର ଓ ମଙ୍ଗଳବାର 2 ଦିନ ପରୀକ୍ଷା ଚାଲିବ। ବୁଧବାର ବିଧିରେ ଭାବେ ଦିଆଯିବ ସୁଭଦ୍ରା ଟଙ୍କା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।